ଏଇଟା ସେଇ ଟାଇମ ର ଭିଡିଓ ଯେତେବେଳେ ବାହାଘରକୁ ମାତ୍ର 5-6ଟା ଦିନ ହେଇଥାଏ ଆଉ ଘରେ କୁଣିଆ ମାନେ ପୁରା ଫୁଲ ହେଇକି ଥାନ୍ତି ଆଉ ବାର ହେଇଥାଏ ବୁଧବାର। କିଏ କହୁଥାନ୍ତି ଆଜି ମଟନ ହବ ତ କିଏ କହୁଥାନ୍ତି ଚିକେନ ତ ଆଉ କିଏ କହୁଥାନ୍ତି ମାଛ। ବଟ୍ ମଜା ମଜାରେ ଜିଦ୍ଦି କରିକି ଖେଳୁ ଖେଳୁ ସେଇ ଭିତରୁ ଅନଫର୍ଚୁନେଟଲି ଅଧିକ ଭୋଟ ଆସିଗଲା ଦେଶୀ ଚିକେନ ର। ମତେ ଦେଶୀ ଚିକେନ ପସନ୍ଦ ନୁହେଁ ବୋଲି ଘରେ ମାଛ ବି ହେଇଥିଲା, ବଟ୍ ସମସ୍ତଙ୍କ ଫରମାଇଶ ସେଦିନ ଥିଲା କି ଆଜି ନୂଆ ବୋହୂ ହାତ ରନ୍ଧା ଚିକେନ ହିଁ ଖାଇବୁ। ଅଜା ଶ୍ୱଶୁର, ଆଈ ଶାଶୁ, ମାମୁଁ ଏବଂ ମାଇ ସମସ୍ତେ ନିଜ ନିଜ ଘରକୁ ସେଦିନ ଫେରିବାର ଥିଲା। ତ ଭାବିଲି ଆଜି ପୁରା ଜମେଇକି ରାନ୍ଧିବି, ଯେମିତି ସମସ୍ତେ ଦବେଇକି ଶାନ୍ତିରେ ଖାଇକି ଯିବେ। ତ ସକାଳୁ ମୋ ଦିଅର ଆଉ ଦେଢଶୁର ମିଶି ଦେଶୀ କୁକୁଡା କି ଗଞ୍ଜା ମୁଁ ତ ଜାଣିନି, ତ ତାକୁ କାଟିକି ନେଇ ଆସିଥିଲେ ଆଉ ମୁଁ ତାକୁ ଆଜ ୟୁଜୁଆଲ ଚିକେନ କଷା ଭଳି ମନ ଧ୍ୟାନ ଦେଇକି ବଢିଆ ସେ କଷିଦେଲି। ଦେଖିଥିବେ ତ ଏତେ ଚିକେନ ଆସିଥିଲା ଯେ ଏକରେ ତ କଡେଇରେ ଜାଗା ଧରିଲାନି, ଦୁଇରେ ମସଲା ବି କମ ପଡିଗଲା। ସେ ଯାହା ବି ହଉ, ସେଦିନ ସମସ୍ତେ ଖାଇକି ବହୁତ ହି ଖୁସି ହେଇଥିଲେ ଆଉ ବହୁତ ସାରା କମ୍ପ୍ଲିମେଣ୍ଟ ବି ଦେଇଥିଲେ। ତ ବାସ୍, ମୋର ଆଉ କଣ ଦରକାର ଯେ ତାଙ୍କ କମ୍ପ୍ଲିମେଣ୍ଟ ଶୁଣିକି ମୁଁ ବି 2 ପିସ୍ ଖଣ୍ଡେ ଚିକେନ ବାଧ୍ୟ ହେଇକି ଖାଇ ହିଁ ଦେଲି। ଆଉ ସତରେ ଦେଶୀ ଚିକେନ ଟା ମତେ ବହୁତ ଭଲ ଲାଗିଲା।